ଶାନ୍ତି, କିନ୍ତୁ ଯେଉଁମାନେ ଚାହୁଁଛନ୍ତି ଖରାବେଳିଆ ଟାଇମ୍ରେ ଗୋଟେ ହେଲ୍ଦି ଗୋଟେ ପିଇବା ପାଇଁ ରିଫ୍ରେସିଂ, ତ ଆପଣମାନେ ଖରାବେଳ ଟାଇମ୍ରେ ଅଛନ୍ତି କେୟାର ହସ୍ପିଟାଲ ପାଖରେ, ଏଠି ଗୋଟେ ଦେଖିବେ ଛୋଟିଆ ଗୋଟେ ଷ୍ଟଲ୍ ଯାହାକି ଆପଣଙ୍କୁ ବିଭିନ୍ନ ପ୍ରକାର ମକ୍ଟେଲ୍ ଶେକ୍ ସବୁ ମିଳିବ। ତ ଆପକା କ୍ୟା ନାମ ହେ ୟେ ଇସ୍କା ଅନିଲ ହେ, ଆପକା ଷ୍ଟଲ୍ କା ନାମ କ୍ୟା ହେ? ମା ଜଗଦମ୍ବା, ଏଇଟା ହେଉଛି ମା ଜଗଦମ୍ବା ଜୁସ୍ ଆଣ୍ଡ ମିଲ୍କ ଶେକ୍ ଗୋଟେ ଷ୍ଟଲ୍, ଗୋଟେ ଛୋଟିଆ ଷ୍ଟଲ୍ ଗୋଟେ। ତାଙ୍କର ଭାଇର ଇନଷ୍ଟାଗ୍ରାମ ପେଜ୍ ମଧ୍ୟ ଅଛି RDX କିଙ୍ଗ ଅନିଲ, ଯିଏ ଫଲୋ କରିବାକୁ ଥିବ ଫଲୋ କରିପାରିବେ। ମୋବାଇଲ ନମ୍ବର ଅଛି, ଆପଣ ଯଦି କୌଣସି ପ୍ରକାର ପାର୍ଟି ଅର୍ଡ଼ର ଦେବା ପାଇଁ ଚାହୁଁଛନ୍ତି ଏଠି ଆସିକି ଦେଇପାରିବେ। ଏଇଟା ହେଉଛି ତାଙ୍କର ମେନୁ ଦେଖିପାରିବେ, ତ ଆଙ୍କ ପାଖରେ ମିଡ଼ିୟମ ଅଛି, ହାଫ୍ ଅଛି, ଫୁଲ୍ ଅଛି। ତ ଏଇଟା ହେଉଛି ପ୍ରାଇସ୍, ଆଉ ତା ସହିତ କ'ଣ କ'ଣ ଆଇଟମ୍ ଗୁଡ଼ାକ ଦେଖିପାରିବେ ଆପଣମାନେ। ଇଏ ହେଉଛି ତାଙ୍କର ମେନୁ, ଯାହାକି ଶେକ୍ ଅଛି, ମଜିତୋଲ ମକ୍ଟେଲ ଅଛି, ଲସି ଅଛି, ସର୍ବତ ଅଛି। ଆଙ୍କର ସବୁଠୁ କମ୍ ପ୍ରାଇସ୍ ଆସୁଛି 20 ଟଙ୍କା, ଯାହାକି ପ୍ଲେନ୍ ସର୍ବତ 20 ଟଙ୍କାରେ ଆପଣମାନେ ଏଠି ଆସିବେ, ଏନ୍ଜୟ କରିବେ। ଜାଗାଟା ହେଉଛି ଛୋଟିଆ ଜାଗାଟା, କ'ଣ ପିଇବେ ଭାବି ମକ୍ଟେଲ? ବର୍ତ୍ତମାନ ଆମେ ମଇତ ପିଇବା, ଦେଖିବା ଗୋଟେ ପ୍ଲେନ୍ ମଇତ, ତ ଆମେ ହାଫ୍ ମଇତ ପିଇବା ଯେଉଁଟାକି 40 ଟଙ୍କା ହେବ। ମଇତ ଆପଣ ତିଆରି କରିବା ପ୍ରୋସେସ୍ ଜାଣିଥିବେ, ଏଭଳିଆ ଲେମନ୍ କଟା ହେବ, ତା ସହିତ ମିଣ୍ଟ ଦିଆହେବ, ସ୍ପ୍ରାଇଟ୍ ଦିଆହେବ, ଏଭଳିଆ ପିଇବା। ଜାଗାଟା ଦେଖିପାରିବେ ଆପଣମାନେ, ଆଡ୍ରେସ୍ଟା ଦେଖିପାରୁଥିବେ, ଏପଟେ ଆସିବେ ଯାହାକି ଲୁମ୍ବିନୀ ବିହାର, ଏଇଟା ହେଉଛି କେୟାର ହସ୍ପିଟାଲ। ମିଣ୍ଟ ଫ୍ଲେଭର ଭାଇ, ଏବେ ପିଆ ହେଉଛି ମଇତ 40 ଟଙ୍କା। ଶାନ୍ତି, ମାନେ ମିଣ୍ଟଲି, ତା ସହିତ ଲେମ୍ବୁ, ଆପଣ ଜାଣିଥିବେ ମଇତ ଉପରେ ଆଉ କ'ଣ କହିବୁ ଆମେ। କିନ୍ତୁ ଯେଉଁମାନେ ଚାହୁଁଛନ୍ତି ଖରାବେଳିଆ ଟାଇମ୍ରେ ଗୋଟେ ହେଲ୍ଦି ଗୋଟେ ପିଇବା ପାଇଁ, କେୟାର ହସ୍ପିଟାଲ ପାଖରେ ଗୋଟେ ଅଛନ୍ତି, ଆସନ୍ତୁ। ଏଇଟା ହିଁ ଆପଣମାନଙ୍କୁ ଯଦି ଗୋଟେ କହିବାକୁ ନାହିଁ, ଗୋଟେ ରେଷ୍ଟୁରାଣ୍ଟ କିମ୍ବା କୌଣସି ଫୁଡ୍ କୋର୍ଟ ଫୁଡ଼୍ ହବ୍ରେ ଯିବେ 100 ଟଙ୍କା 200 ଟଙ୍କା ପଡ଼ିବ, ବଟ୍ ଆପଣଙ୍କୁ ଷ୍ଟ୍ରିଟ୍ ଫୁଡ଼୍ରେ ଏଭଳିଆ ମିଳିବ ରିଫ୍ରେସିଂ। ଆସନ୍ତୁ, ଏଭଳିଆ ଷ୍ଟ୍ରିଟ୍ ଫୁଡ଼୍ରେ ଏଭଳିଆ ମକ୍ଟେଲ ଆଉ ସର୍ବତ ଲସିର ମଜା ନିଅନ୍ତୁ। ଯଦି ବ୍ଲଗ୍ଟା ଭଲ ଲାଗିଲା ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି ମୋ ଚ୍ୟାନେଲ୍ କରିନଥିବେ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ, ଏଭଳିଆ ମକ୍ଟେଲର ମଜା ନିଅନ୍ତୁ। ଟିଲ୍ ଦେନ୍ ନିଜର ନିଜ ଫ୍ୟାମିଲିର ଯତ୍ନ ନିଅନ୍ତୁ।